କାନ୍ଦୁଛି, ଆକାଶ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। କାରଣ ଖାଲି ଆଖିରେ ରାମଙ୍କୁ ଦେଖି ହେଉନି। ଖାଲି ସୁନା, ଖାଲି ହୀରା, ଏସବୁକୁ ଦେଖିଲେ ଆଖି ଲୁହରେ ଛଳ ଛଳ ହୋଇଯାଉଛି। ସତରେ ରାମଙ୍କୁ ଖାଲି ଆଖିରେ ଦେଖି ହେଉନି। ଯିଏ ଦେଖୁଛି ସିଏ କହୁଛି, ଗାଁର ଛୁଆଠୁ ବୁଢା, ବୁଢୀ ମାଉସୀ ବି କହୁଛନ୍ତି, ସତରେ ଆମ ପ୍ରଭୁ ଶ୍ରୀରାମଙ୍କୁ ଖାଲି ଆଖିରେ ଦେଖି ହେଉନି, ଖାଲି ସୁନା ଆଉ ହୀରା। ଆଉ ଏସବୁ ଭିତରେ କେହି କେହି କହୁଛନ୍ତି, ଯଦି ଜଟଣୀ ବିଧାୟକ ସୁର ରାଉତରାୟ କହନ୍ତି, କି ସୁନା କି ହୀରା ପିନ୍ଧିଛନ୍ତି ଆମ ପ୍ରଭୁ ଶ୍ରୀରାମ। ଦର୍ଶକ ବନ୍ଧୁ, ଦାନ ଉପହାରରେ ଆମ ପ୍ରଭୁ ଚମକୁଛନ୍ତି। କାହାକୁ ଦାନ ଦେଲ, କାହାକୁ ଉପହାର ଦେଲ? ସେଥିପାଇଁ ତ ସମସ୍ତେ କୁହନ୍ତି ଏସବୁ ଈଶ୍ୱରଙ୍କର ଦାନ। ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ତି, ଆମେ ଈଶ୍ୱରକୁ କଣ ବା ଦେଇଛୁ? ତାହାକୁ ଦାନ ବୋଲି କୁହାଯିବ ନାହିଁ, ତାହା ଈଶ୍ୱରଙ୍କ ପ୍ରତି ଅଟୁଟ ଆସ୍ଥା, ଭକ୍ତି, ଶ୍ରଦ୍ଧାର ସ୍ୱରୂପ। ହଁ, ସେହି ଶ୍ରଦ୍ଧା, ଭକ୍ତି ଆଉ ଆସ୍ଥା ପାଇଁ ଆଜି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। କ୍ଷୀରି ପୁରୀରେ ଅଯୋଧ୍ୟା ଭାସୁଛି, 2000 କୁଇଣ୍ଟାଲ ଫୁଲରେ ରାମ ମନ୍ଦିର ସଜେଇ ହୋଇଛି, ଆକାଶରୁ ଖାଲି ଗୋଲାପ ପାଖୁଡ଼ା ବୃଷ୍ଟି ହେଉଛି। ଆଖି କାନ୍ଦୁଛି, ମନ କାନ୍ଦୁଛି, ରାମକୁ ଦେଖିଲେ ଖାଲି ଆଖିରେ ଅନେଇ ହେଉନାହିଁ। ଦର୍ଶକ ବନ୍ଧୁ, ଏଠି କବାଟ ସୁନା, ଦୀପ ସୁନା, ଘଣ୍ଟ ସୁନା, ପାଦୁକା ସୁନା, ତିଲକ ସୁନା, ମାଳ ବି ହୀରା। ଖାଲି ହୀରା ଆଉ ସୁନାରେ ଚମକୁଛନ୍ତି ଆମ ପ୍ରଭୁ ଶ୍ରୀରାମ। ସତରେ ଖାଲି ଆଖିରେ ରାମଙ୍କ ମୁହଁକୁ ଅନାଇ ହେଉନାହିଁ, କାନ୍ଦି ପକା